Not a single money. ସିଏ ପୁଣି 10,000 ଟଙ୍କା ଚୋରି କରିବ? ବରଂ ଚୋର ହଉଛ ତମେ। You are thief. ତମେ ତୁମ ପୁଅକୁ 10,000 ଟଙ୍କାରେ ବିକ୍ରି କରିବାକୁ ଯାଉଛ, selling your son. Hello, hi friends, film ଦୁନିଆକୁ ସ୍ୱାଗତ। ଓଡ଼ିଶା ସିନେ ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତିକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ବିଜୟ ମହାନ୍ତିଙ୍କ ଜନ୍ମ 8 ଏପ୍ରିଲ 1950 ମସିହାର କେନ୍ଦ୍ରାପଡ଼ା ପିନ୍ଦିରି ଗ୍ରାମରେ ହୋଇଥିଲା। ପିଲାଦିନୁ ସ୍କୁଲ କଲେଜରେ ଡ୍ରାମା ଓ ନାଟକରେ ଅଭିନୟ କରୁଥିଲେ ବିଜୟ ମହାନ୍ତି। ସେହି ଅଭିନୟ ତାଙ୍କୁ ସିନେମା ଜଗତକୁ ଟାଣି ନେଇଥିଲା। ତାଙ୍କର ପ୍ରଥମ ଅଭିନୀତ ଫିଲ୍ମ ଚିଲିକା ତୀରେ। ଚିଲିକା ତୀରେ ଫିଲ୍ମରେ ତାଙ୍କୁ ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ଉପାଧି ମିଳିଥିଲା। ଆଜି ବି ମନେ ପଡ଼େ ସେହି ଗୀତଟି। ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା। ଏହାପରେ 1977 ମସିହାରେ ନାଗପାଶ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ନଜରକୁ ଆସିଥିଲେ ବିଜୟ ମହାନ୍ତି। ଏହାଛଡ଼ା ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି ଆଦି ଫିଲ୍ମରେ ଖଳନାୟକ ଭୂମିକାରେ ନଜରକୁ ଆସିଥିଲେ ବିଜୟ ମହାନ୍ତି। ବିଜୟ ମହାନ୍ତିଙ୍କୁ ଖଳନାୟକ ଭୂମିକା ଛଡ଼ା ବହୁତ ଫିଲ୍ମରେ ହିରୋ, କମେଡ଼ିଆନ ନାନାଦି ପ୍ରକାର ଅଭିନୟରେ ଦେଖିବାକୁ ମିଳିଥିଲା। ତାଙ୍କର ନିଖୁଣ ଅଭିନୟକୁ ଆଜି ବି ଦର୍ଶକ ଭୁଲି ପାରି ନାହାନ୍ତି। ତାଙ୍କ ଅଭିନୀତ ଫିଲ୍ମ ଦଣ୍ଡା ବାଳୁଙ୍ଗା, ଚକା ଭଉଁରୀ, ସମୟ ବଡ଼ ବଳବାନ, ଚକା ଆଖି ସବୁ ଦେଖୁଛି, ଭାଗ୍ୟ ହାତେ ଡୋରି, ମା ମତେ ଶକ୍ତି ଦେ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଅଣ୍ଟି ଛୁରୀ ତଣ୍ଟି କାଟେ, ସହରୀ ବାଘ, ଗୋଟିଏ ମଣିଷ ଗୋଟିଏ ଜଗା, ବଡ଼ ଭାଉଜ, ଠାକୁର ଅଛନ୍ତି ଚଉବାହାକୁ, ରକତ ଚିହ୍ନିଛି ନିଜର କିଏ, ଲକ୍ଷ୍ମଣ ରେଖା, ଭାଇ ହେଲା ଭଗାରୀ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ସୁନା ପଞ୍ଜୁରୀ, ଭୀଷ୍ମ ପ୍ରତିଜ୍ଞା ଇତ୍ୟାଦି। ସେ ତାଙ୍କ ଅଭିନୟ ଜଗତରେ ମୋଟ 130ଟି ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ବିଜୟ ମହାନ୍ତି ଚଳଚ୍ଚିତ୍ରରେ ଅଭିନୟ କରିବା ଛଡ଼ା ଅନେକ ଓଡ଼ିଆ ସିରିଏଲରେ ବି ସେ କାମ କରିଛନ୍ତି। ବିଜୟ ମହାନ୍ତି 1978 ମସିହାରେ ଓଡ଼ିଆ ଚଳଚ୍ଚିତ୍ରର ନାୟିକା ଚନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଜସ୍ମିନ ମହାନ୍ତି। ବିଜୟ ମହାନ୍ତି ଅଭିନୟ ଛଡ଼ା 2014 ମସିହାରେ ଜାତୀୟ କଂଗ୍ରେସ ଲୋକସଭାରୁ ଅଧ୍ୟକ୍ଷ ଥିଲେ। ବିଜୟ ମହାନ୍ତି ତାଙ୍କ ଅଭିନୟ କ୍ୟାରିୟରରେ 100ରୁ ଅଧିକ ଉପାଧି ପାଇଛନ୍ତି। ସେଗୁଡ଼ିକ ହେଲା ଚିଲିକା ତୀରେ ଚଳଚ୍ଚିତ୍ରରେ ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ପାଇଛନ୍ତି। ଆରତୀ, ମମତା ମାଗେ ମୂଲ, ଏଇ ଆମ ସଂସାର, ଆମ ଘର ଆମ ସଂସାର, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ଭଗାରୀ ଇତ୍ୟାଦି ଚଳଚ୍ଚିତ୍ରରେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଛନ୍ତି। 20 ଜୁଲାଇ 2020 ମସିହାରେ ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସର୍ବପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।